ଫ୍ରେଣ୍ଡସ୍, ମୁଁ ବୀରେନ ଆପଣଙ୍କ ବୀରେନ୍ସ ଏକାଡେମୀରେ ସ୍ୱାଗତ କରୁଛି। ଏ ଭିଡ଼ିଓରେ ମୁଁ କିଛି ଇଂଲିଶ ଗ୍ରାମାର ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁ ନେଇଛି, ଯେଉଁଟା ପାର୍ଟ 3। ୟା ପୂର୍ବରୁ ମୁଁ 2ଟା ପାର୍ଟ ଦେଇଦେଇଛି, ଆପଣ ଯଦି ଦେଖିନେ ଯାଇକି ପ୍ଲେ ଲିଷ୍ଟରେ ଇଂଲିଶ ଗ୍ରାମାର ସେକ୍ସନ୍ ଆପଣ ଦେଖିପାରିବେ। ଦେଖନ୍ତୁ ଏଠି ମୁଁ 25ଟି କୋଶ୍ଚିନ୍ ନେଇଛି, ଆପଣ ବି ଟ୍ରାଏ କରନ୍ତୁ କରିବାକୁ। 25ଟି କୋଶ୍ଚିନ୍ ଆପଣଙ୍କର କେତେଟା ଠିକ୍ ହେଲା ମୋତେ କମେଣ୍ଟ ବକ୍ସରେ ଜଣେଇବେ। ପେନ୍ ପେପର୍ ଧରିକି ଆପଣ ଟ୍ରାଏ କରନ୍ତୁ ଏଇଟା କୋଶ୍ଚିନ୍ ସବୁ, ଯଦି ଆପଣ ସଲ୍ଭ କରିପାରିବେ 25ରୁ 25 ଆଣିବେ ବହୁତ ଭଲ କଥା। ଆଉ ଯଦି ଆପଣ ଯେତେ ବି ଆଣିଲେ ବହୁତ ଭଲ କଥା, ଆପଣ ଟ୍ରାଏ କରନ୍ତୁ ପେନ୍ ପେପର୍। ଆଉ ସ୍କୋର ଆପଣଙ୍କର କେତେ ହେଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଯେଉଁ ଅଛି କହିକି କରେକ୍ଟଲି ସ୍ପେଲ୍ଡ ୱାର୍ଡ଼, ଆମେ ଏଠି କ'ଣ କରେକ୍ଟଲି ସ୍ପେଲିଂ ଦେଖିବା। ଦେଖନ୍ତୁ ଦେଇଥିଲା କ'ଣ, ଆଲମାଇଟି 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 ଆଲମାଇଟି। ଏଠି ଆପଣ ମୁଁ ସମୟ ଦେଲି 5 ସେକେଣ୍ଡ, ଆପଣ ନିଜେ ଟ୍ରାଏ କରନ୍ତୁ ଏପଟୁ, ତାପରେ ମୁଁ କହିଦେବି ଏଠି ଆନ୍ସର୍ କ'ଣ ହେବ। ବଟ୍ ଆପଣ ଆପଣ ନିଜେ ଟ୍ରାଏ ଯେତେ କରୁଛନ୍ତି, ଯେତିକି ଆପଣଙ୍କର ଆନ୍ସର୍ ହେଉଛି ସେଇଟା ଆପଣ କମେଣ୍ଟ ବକ୍ସରେ ଲେଖିବେ। ଦେଖନ୍ତୁ ଆଲମାଇଟି ଆଲମାଇଟି ଯେଉଁଟାକି ଗଡ଼ଙ୍କ ପାଖରେ ୟୁଜ୍ ହୁଏ, ସେ ୱାର୍ଡ଼ଟା ଯେତେବେଳେ ଆମେ ଗଡ଼ଙ୍କୁ ନେଇ କିଛି ସେଣ୍ଟେନ୍ସ କରନ୍ତି। ସୋ ଏଠି ଯେଉଁ ଅପସନ୍ ନମ୍ବର ଏ ହେବ କ'ଣ କି କରେକ୍ଟ ସ୍ପେଲିଂଟା, ALMIGHTY ହେବ ଏହାର କରେକ୍ଟ ସ୍ପେଲିଂ। ସୋ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ ଏଠି ଦେଇଛି ନା BCS। ଦେଖନ୍ତୁ ଏଠି ସ୍ପେଲିଂ ଦେଇଛି BCS, ଆପଣ ଦେଖିପାରୁଛ ନିଜେ ଟ୍ରାଏ କରନ୍ତୁ, ତାପରେ ମୁଁ କହିଦେବି ଆନ୍ସର୍ ଆପଣଙ୍କୁ। ଦେଖିଥିବେ BCIEG ଅଛି ଫାର୍ଷ୍ଟ, ଦେନ୍ BCIEGE ଅଛି, ଦେନ୍ BICEGE, ଦେନ୍ BECEIGE ଅଛି, ଯେଉଁଟାକି ବିସିଜ୍ ମାନେ ଯେଉଁଟାକି ଜଣକୁ ସରାଉଣ୍ଡ କରିବାକୁ, ସମାନ ଟୁ ସରାଉଣ୍ଡ ସମାନ ହେଉଛି ବିସିଜ୍ର ମିନିଂ। ସୋ ୟାର ଯେଠି ଯେଉଁ କରେକ୍ଟ ସ୍ପେଲିଂ ଯଦି ମୁଁ ତାକୁ କହିବି, ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ସ୍ପେଲିଂ, BESIGE। ଓକେ ସୋ ନେକ୍ସଟ ଦେଖିବା। ନେକ୍ସଟ ଦେଲା ପର୍ସନାଲ। ଦେଖନ୍ତୁ ପର୍ସନାଲ ଯେଉଁ ଦେଇଛି, ପର୍ସନାଲକୁ ଆପଣ ସ୍ପେଲିଂ ତାକୁ ଦେଖନ୍ତୁ, ଆପଣଙ୍କୁ ସମୟ ଦେଲି PERSONAL ଫାଷ୍ଟ ଅଛି, NNL ଅଛି, ଦେନ୍ PERSONEL ଅଛି, ଦେନ୍ NNEL ଅଛି, ଦେନ୍ SONEL ଅଛି ପର୍ସନାଲ। ପର୍ସନାଲ ମାନେ ଯେଉଁଟାକି ଏମ୍ପ୍ଲୟମାନଙ୍କ କ୍ଷେତ୍ରରେ ୟୁଜ୍ ହୁଏ, ଯେଉଁଠି ଗ୍ରୁପ୍ ଅଫ୍ ଏମ୍ପ୍ଲୟ ମାନେ ଏମିତି ଯେଉଁ କୁହନ୍ତି ସେଇ କ୍ଷେତ୍ରରେ ୟୁଜ୍ ହୁଏ। ତ ଏଠି ଯେଉଁ କରେକ୍ଟ ସ୍ପେଲିଂ କ'ଣ ଆପଣ ନିଜେ ଟ୍ରାଏ କରିଥିବେ, ସେ ୟାର କରେକ୍ଟ ସ୍ପେଲିଂ କ'ଣ ହେବ, ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ସ୍ପେଲିଂ, ଯେଉଁଟାକି NNEL। ଓକେ ସୋ ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 4 ଦେଲା କ'ଣ, ମୋଷ୍ଟାର୍ଚ। ସୋ ମୋଷ୍ଟାର୍ଚ ଯେଉଁ ଦେଇଛି ଏଠି, ମୋଷ୍ଟାର୍ଚକୁ ଆପଣ ସ୍ପେଲିଂ ଠିକ୍ରେ ଦେଖନ୍ତୁ କେଉଁଟା ହେବ। ପ୍ରଥମେ ଦେଇଛି MOUS PACHA, ଦେନ୍ MOUSTSCHEE ଏମିତି ଦେଇଛି, ଆପଣ ଦେଖନ୍ତୁ କେଉଁଟା ଆପଣ ଦେଖିଥିବେ ନିଜ ଆନ୍ସର୍ କ'ଣ ହେବ। ତ ୟାର ଯେଉଁ କରେକ୍ଟ ସ୍ପେଲିଂ କ'ଣ ହେବ ନା, ଅପସନ୍ ନମ୍ବର ଡି, ଯେଉଁଟାକି MOUSTSCHE। ନେକ୍ସଟ ଦେଖିବା, ନେକ୍ସଟ ଯେଉଁ ଦେଲା ଏଠି 5 ଦେଲା କ'ଣ, ଜେଭେଲିନ। ଦେଖନ୍ତୁ ଜେଭେଲିନର କରେକ୍ଟ ସ୍ପେଲିଂ ଦେଖନ୍ତୁ ଏଠି କ'ଣ ହେବ, ଜେଭେଲିନ ଦେଇଛି ପ୍ରଥମେ ଦେଇଛି JABLIN, JEVLIN, JABLEN, JEVLIN। ନିଶ୍ଚୟ ଆପଣ ଆଶା କରୁଛି କରିସାରିଥିବେ ଆନ୍ସର୍, ଆପଣ ଜାଣିସାରିଥିବେ ଏହା କରେକ୍ଟ ସ୍ପେଲିଂ କ'ଣ ହେବ, ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ସ୍ପେଲିଂ। ନେକ୍ସଟ ଦେଖିବା, ନେକ୍ସଟ ଏଠି IDOM ପ୍ରେଜେଣ୍ଟର କୋଶ୍ଚିନ୍ ଆସିଲା, ଏଟାକୁ ଆପଣ ଟ୍ରାଏ କରନ୍ତୁ କରିବା ପାଇଁ। କହିଲା ଦ କମ୍ପାନୀ ମ୍ୟାନେଜ୍ ଟୁ ଷ୍ଟେବ୍ ଅଫ୍ ବ୍ୟାଙ୍କ୍ରପ୍ସି ଫର୍ ଆନଦର ଫ୍ୟୁ ମନ୍ଥସ୍। ତ ଅପସନ୍ ଦେଇଥିଲା ଟୁ ଡିଲେ ସମଥିଙ୍ଗ ବେଡ୍, କ୍ୟାନସଲ୍, ଇମ୍ପ୍ଲିମେଣ୍ଟ ଇନଷ୍ଟାଣ୍ଟଲି, ଫଲୋ। ସୋ ଆପଣ ଟ୍ରାଏ କରନ୍ତୁ, ସୋ ରାଇଟ୍ ଆନ୍ସର୍ ମୁଁ ଆପଣଙ୍କୁ କହିଦେବି। ସୋ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଟୁ ଡିଲେ ସମଥିଙ୍ଗ ବେଡ୍, ଯାହାକି ବ୍ୟାଙ୍କ୍ରପ୍ସି କେସ୍ରେ ୟୁଜ୍ ହୁଏ ଏଇ ଆଇଟମ୍ଟା, ଟୁ ଡିଲେ ସମଥିଙ୍ଗ ବେଡ୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 7 କରିଗଲା ନାହିଁ, ମୋଷ୍ଟ ଅଫ୍ ମାଇ ଚିଲଡ୍ରେନ୍ ଟେକ୍ ଆଫ୍ଟର ମାଇ ହଜବେଣ୍ଡ, ମୋଷ୍ଟ ଅଫ୍ ମାଇ ଚିଲଡ୍ରେନ୍ ଟେକ୍ ଆଫ୍ଟର ମାଇ ହଜବେଣ୍ଡ। ଏଠି ଯେଉଁ ଅପସନ୍ ନମ୍ବର ଏ ହେଉଛି ଆଇଡୋଲାଇଜ୍, ଅପସନ୍ ନମ୍ବର ବି ହେଉଛି ରିଜନେବୁଲ, ଓକେ ଅପସନ୍ ନମ୍ବର ସି ହେଉଛି ଡିସ୍ଆଗ୍ରି, ଅପସନ୍ ନମ୍ବର ଡି ହେଉଛି ମିସ୍ଅଣ୍ଡରଷ୍ଟାଣ୍ଡ। ଦେଖନ୍ତୁ ଆପଣ ଟ୍ରାଏ କରନ୍ତୁ କେଉଁଟା ହେବ ଆପଣଙ୍କର ଆନ୍ସର୍। ସୋ ଏଠି ଯେଉଁ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା, ରିଜନେବୁଲ ହେବ ରାଇଟ୍ ଆନ୍ସର୍, ଦେଖି ଅପସନ୍ ନମ୍ବର ବି ଆସୁଛି। ନେକ୍ସଟ ଦେଖିବା, ବା ଭେରି ଆମ୍ବିସିୟସ୍ ପିପୁଲ ଡୁ ନଟ୍ ଲାଇକ୍ ଟୁ ରେଷ୍ଟ ଅନ୍ ଦେୟାର ଲୋରେଲ୍ସ, ବା ଭେରି ଆମ୍ବିସିୟସ୍ ପିପୁଲ ଡୁ ନଟ୍ ଲାଇକ୍ ଟୁ ରେଷ୍ଟ ଅନ୍ ଦେୟାର ଲୋରେଲ୍ସ। ଦେଖନ୍ତୁ ଟ୍ରାଏ କରନ୍ତୁ କୋଶ୍ଚିନ୍, ସିଟ୍ କ୍ୱାଇଟ୍ଲି, ୱାର୍କ ସ୍ମାର୍ଟ, ଷ୍ଟପ୍ ଟ୍ରାଇଂ, ଆକ୍ଟ ୱାଇଜ୍ଲି ଅଛି। ସୋ ଏଠି ଯେଉଁ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ, ଷ୍ଟପ୍ ଟ୍ରାଇଂ ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଏଠି ବ୍ଲୁ ବ୍ଲଡ଼ ଇଜ୍ ନୋ ଗ୍ୟାରେଣ୍ଟି ଅଫ୍ ଏନି ପର୍ଟିକୁଲାର ମେରିଟ୍, କମ୍ପିଟାନ୍ସ ଅର୍ ଏକ୍ସପର୍ଟାଇଜ୍ କୋଶ୍ଚିନ୍ ଦେଇଛି। ତ ଅପସନ୍ ଏ ଅଛି ହାଇଲି କ୍ୱାଲିଫାଏଡ଼, ଅପସନ୍ ବି ନୋବେଲ ବର୍ଥ, ଅପସନ୍ ସି ଗିଫ୍ଟେଡ଼ ପ୍ୟାରେଣ୍ଟସ, ଅପସନ୍ ଡି ଆଫ୍ଲୁଏଣ୍ଟ ଫ୍ୟାମିଲି।
ଟ୍ରାଏ କରନ୍ତୁ କେଉଁଟା ହେବ ଆପଣଙ୍କର ଆନ୍ସର୍। ବ୍ଲୁ ବ୍ଲଡ୍ ଇଜ୍ ଅ ନୋ ଗ୍ୟାରେଣ୍ଟି ଅଫ୍ ଏନି ପର୍ଟିକୁଲାର ମେରିଟ୍ କମ୍ପିଟାନ୍ସ ଅର୍ ଏକ୍ସପର୍ଟାଇଜ୍। ଦେଖନ୍ତୁ ଏଠି ମୁଁ ଆନ୍ସର୍ ଆପଣଙ୍କୁ କହିଦେଉଛି, ଆର୍ ଯେଉଁ ରାଇଟ୍ ଆନ୍ସର୍ କ'ଣ ହେବ ଆପଣଙ୍କର, ନୋବେଲ ବ୍ରାତ୍, ଯେଉଁଟାକି ଆରିଷ୍ଟୋକ୍ରାସ ଫ୍ୟାମିଲିରେ ୟୁଜ୍ ହୁଏ ବ୍ଲୁ ବ୍ଲଡ୍। ଓକେ, ନେକ୍ସଟ ଦେଖିବା, ଏଇଟା ସିମିଲାର ମିନିଙ୍ଗ ଆସିଲା, ଏଇଟା ବି ଟ୍ରାଏ କରନ୍ତୁ। ଯେଉଁ ଏଡ଼ିଫା ଫାର୍ଷ୍ଟ ବୁଝୁଛି, ଏଡ଼ିଫା ଏଡ଼ିଫାଏଟା ଯେଉଁ ସିମିଲାର ସେମ୍ ମିନିଙ୍ଗ କ'ଣ ଦେଇଛି, ଏଠି ଅପସନ୍ ଇନଷ୍ଟ୍ରକ୍ଟ ଇମିସିଟ କନଷ୍ଟ୍ରକ୍ଟ ଡେଷ୍ଟ୍ରକ୍ଟ, ଯେଉଁ ରାଇଟ୍ ଆନ୍ସର ଏଡ଼ିଫାର ମୁଁ ମିନିଙ୍ଗ ଆପଣଙ୍କୁ କହିଦେଉଛି, ମାନେ କିଛି ଲୋକକୁ ଆମେ ବୁଝେଇବା, ଟୁ ମେକ୍ ସମ୍ବଡି ଅଣ୍ଡରଷ୍ଟାଣ୍ଡ, ସେଇଟା କୁହନ୍ତି ଏଡ଼ିଫାଏ। ସୋ ଏହା ରାଇଟ୍ ଆନ୍ସର ଆପଣ ଆଶା କରୁଛି ଆପଣ କରିସାରିଥିବେ, ମୁଁ କହିଦେଉଛି ଏହା ରାଇଟ୍ ଆନ୍ସର କ'ଣ ହେବ ନା, ରାଇଟ୍ ଆନ୍ସର ହେବ ଇନଷ୍ଟ୍ରକ୍ଟ। ଓକେ, ନେକ୍ସଟ ଦେଖିବା, ଜୁଭେନାଇଲ, ଜୁଭେନାଇଲ ଯେଉଁ କୋର୍ଟରେ ୟୁଜ୍ ହୁଏ ଆମର, ଜୁଭେନାଇଲ ଯେଉଁ କୋର୍ଟରେ ଆମର ୟୁଜ୍ ହୁଏ ଛୋଟ ପିଲାଙ୍କ ଉପରେ 16 ବର୍ଷରୁ ଯେଉଁ କମ, ଜୁଭେନାଇଲ ଯେଉଁ, ତାର ସିମିଲାର ୱାର୍ଡ କ'ଣ ହେବ, ଏଠି ରଷ୍ଟିକ୍ ଦେଇଛି, ରିଉଡ୍ ଦେଇଛି, ସ୍ନଗ୍ ଦେଇଛି, ଇନଫାଣ୍ଟାଇଲ ଦେଇଛି। ଦେଖନ୍ତୁ ଏଠି କ'ଣ ଆପଣଙ୍କୁ ଟାଇମ୍ ଦେଲି, ଆପଣ ନିଶ୍ଚୟ ଦେଖନ୍ତୁ ଏଠି, ତାପରେ ମୁଁ ଆପଣଙ୍କୁ ରାଇଟ୍ ଆନ୍ସର୍ କହିଦେବି। ଭାବୁଛି ଆପଣ କରିସାରିଥିବେ, ତ ୟା ରାଇଟ୍ ଆନ୍ସର୍ କ'ଣ ହେବ, ଜୁଭେନାଇଲର ସିନୋନିମ୍ କ'ଣ, ଇନଫାଣ୍ଟାଇଲ। ଓକେ, ସୋ ନେକ୍ସଟ ଦେଖିବା, କ୍ୱେଶ୍ଚନ୍ ନମ୍ବର 12 କ'ଣ ହେଲା, ନା କ୍ୟାପିଟୁଲେଟ୍ ବା କ୍ୟାପିଚୁଲେଟ୍ ଆମେ କହିପାରିବା। କ୍ୟାପିଚୁଲେଟ୍, କ୍ୟାପିଚୁଲେଟ୍ର ଅପୋଜିଟ୍ ୱାର୍ଡ଼ କ'ଣ, କ୍ୟାପିଚୁଲେଟ୍ ଯଦି କହିବି ମୁଁ, ମାନେ ଟୁ ଗିଭ୍ ଅଫ୍, ମାନେ ଯେଉଁଟାକି ମିନିଙ୍ଗ ଅଛି କ'ଣ, ଟୁ ଗିଭ୍ ଅଫ୍, ଏଇଟା ହେଉଛି ଅପସନ୍ ଦେଇଛି କ'ଣ, ସମରାଇଜ୍, ଡିସ୍ଅବେ, ରେସିସ୍, ଡିରାଇଡ଼। ସୋ ଏଠି ଆପଣମାନେ ଟ୍ରାଏ କରନ୍ତୁ ରାଇଟ୍ ଆନ୍ସର୍ କ'ଣ ହେବ, ଏଠି କ୍ୟାପିଚୁଲେଟ୍ର ରାଇଟ୍ ଆନ୍ସର୍ କ'ଣ ହେବ, ଅପସନ୍ ନମ୍ବର ସି ଯେଉଁଟାକି ରେଜିଷ୍ଟ ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଆଣ୍ଟୋନମି ଏଠି କ'ଣ ହେଲା, ମ୍ୟୁଟିଲେଟ୍, ମ୍ୟୁଟିଲେଟ୍ରେ ଆଣ୍ଟୋନମି ଏଠି କ'ଣ ହେବ, ଆପଣ ଦେଖନ୍ତୁ ମ୍ୟୁଟିଲେଟ୍ରେ ଯେଉଁ ଦେଇଛି କ'ଣ, ଏଠି ପ୍ରମୋଟ୍, ଡିସ୍କରେଜ୍, ମେନ୍, ଆନହିଲେଟ୍। ଟ୍ରାଏ କରନ୍ତୁ, ପ୍ରମୋଟ୍ ଦେଇଛି, ଡିସ୍କରେଜ୍ ଦେଇଛି, ମେନ୍ ଦେଇଛି, ଆନହିଲେଟ୍ ଦେଇଛି। ସୋ ଏଠି ରାଇଟ୍ ଆନ୍ସର୍ ଆପଣଙ୍କ କ'ଣ ହେବ, ମେନ୍। ଓକେ, ସୋ ନେକ୍ସଟ ଦେଖିବା, ଫ୍ଲଙ୍କ, ଫ୍ଲଙ୍କର ଯେଉଁ ଏଠି ଦେଇଛି, ସୋ ଫ୍ଲଙ୍କର କ'ଣ ହେବ, ଅପସନ୍ ଦେଇଛି କିନ୍ତୁ ଅବଜେକ୍ଟ, ଏକ୍ସେଲ, ଓବେ, ଡିଫର। ସୋ ଏଠି ରାଇଟ୍ ଆନ୍ସର୍ କ'ଣ ହେବ, ଫ୍ଲଙ୍କ, ଯେଉଁଟାକି ମାନେ ୟୁଜ୍ ହୁଏ କ'ଣ ଆମର ଏକ୍ସେଲ କ୍ଷେତ୍ରରେ। ସୋ ଏଠି ରାଇଟ୍ ଆନ୍ସର୍ ଏଠି ଆପଣଙ୍କର କ'ଣ ହେବ ନା, ଏକ୍ସେଲ, ଏହାର ଅପୋଜିଟ୍ ମିନିଙ୍ଗ ହେବ ଫ୍ଲଙ୍କର। ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ସ୍ପଟ୍ ଦ ଏରର୍ ଦେଲା, ଆପଣ ଟ୍ରାଏ କରନ୍ତୁ କ'ଣ ଅଛି ନା। କ୍ୱେଶ୍ଚନ୍ ମୁଁ ପଢ଼ିଦେଉଛି, ଇଫ୍ ୟୁ ହ୍ୟାଭ୍ ଫେଥ୍ ଇନ୍ ଆଲମାଇଟି ଏଭ୍ରିଥିଙ୍ଗ ୱିଲ୍ ଟର୍ନ ଆଉଟ୍ ଟୁ ବି ଅଲ୍ ରାଇଟ୍, ନୋ ଏରର୍ ଡି। ତ ଆପଣ ଦେଖନ୍ତୁ ଏଠି କେଉଁ ପାର୍ଟରେ ଏରର୍ ଦେଇଛି, ଇଫ୍ ୟୁ ହ୍ୟାଭ୍ ଫେଥ୍ ଇନ୍ ଆଲମାଇଟି ଏଭ୍ରିଥିଙ୍ଗ ୱିଲ୍ ଟର୍ନ ଆଉଟ୍ ଟୁ ବି ଅଲ୍ ରାଇଟ୍। ଦେଖନ୍ତୁ ଏଠି ଯେଉଁ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା, ଏଠି ଯେଉଁ ଦେଇଛି ଏଠି ଏଭ୍ରିଥିଙ୍ଗ ହାଭ୍ ଫେଥ୍ ଇନ୍ ଦ ଆଲମାଇଟି ହେବ, ଦ ଯେଉଁଠି ଗଡ଼ ପାଖରେ ୟୁଜ୍ ହୁଏ, ତା ପୂର୍ବରୁ ସବୁବେଳେ ଆର୍ଟିକିଲ୍ ଲାଗେ କ'ଣ, ଦ ଲାଗେ, ମନେ ରଖିଥିବେ। ସୋ ଏଠି ରାଇଟ୍ ଆନ୍ସର୍ କ'ଣ ହେବ, ଦ ହେବ, ଅପସନ୍ ନମ୍ବର ଏ ଏଠି ହେବ କରେକ୍ଟ ଆନ୍ସର୍। ସୋ ନେକ୍ସଟ ଦେଖିବା, କ୍ୱେଶ୍ଚନ୍ ପଢ଼ନ୍ତୁ, ନୋ ଷ୍ଟ୍ରଙ୍ଗର ଏ ଫିଗର ଦେନ୍ ହି ଇଜ୍ ପ୍ରେସ୍କ୍ରାଇବ୍ଡ ଇନ୍ ଦ ହିଷ୍ଟ୍ରୀ, ନୋ ଷ୍ଟ୍ରଙ୍ଗର ଏ ଫିଗର ଦେନ୍ ହି ଇଜ୍ ପ୍ରେସ୍କ୍ରାଇବ୍ଡ ଇନ୍ ଦ ହିଷ୍ଟ୍ରୀ। ଦେଖନ୍ତୁ ଏଇଠି କେଉଁ ପାର୍ଟରେ ଏରର୍ ରହିଛି, ଟ୍ରାଏ କରନ୍ତୁ ଏଠି କେଉଁ ପାର୍ଟରେ ଏରର୍ ରହିଛି, ଆପଣ ନିଶ୍ଚୟ କରିପାରିବେ। ଦେଖନ୍ତୁ ଏଠି ଯେଉଁ ୟୁଜ୍ ହେଇଛି ଦ ହିଷ୍ଟ୍ରୀ, ଏଠି ହେବନି, ଦଟା ହେବନି, କାରଣ ଆମେ ପର୍ଟିକୁଲାର ଗୋଟେ ହିଷ୍ଟ୍ରୀ ବିଷୟରେ ଆମେ କହୁନାହାନ୍ତି, ତ ସେଥିପାଇଁ ଏଠି ଦ ଲାଗିବନି, ହେବ କ'ଣ, ନୋ ଷ୍ଟ୍ରଙ୍ଗର୍ ଏ ଫିଗର୍ ଦେନ୍ ହିଜ୍ ପ୍ରେସ୍କ୍ରାଇବ୍ ଇନ୍ ହିଷ୍ଟ୍ରୀ। ଓକେ, ସୋ ନେକ୍ସଟ ଦେଖିବା, କ୍ୱେଶ୍ଚନ୍ ନମ୍ବର 17 କ'ଣ ହେଲା, ୱିଥ୍ ଲିଟିଲ୍ ପେସେନ୍ସ ୟୁ ୱିଲ୍ ବି ଆବଲ୍ ଟୁ କ୍ରସ୍ ଦିସ୍ ହର୍ଡ଼ଲ୍। ଦେଖନ୍ତୁ ଏଠି ଟ୍ରାଏ କରନ୍ତୁ କ'ଣ ହେବ ଆନ୍ସର୍, ୱିଥ୍ ଲିଟିଲ୍ ପେସେନ୍ସ ୟୁ ୱିଲ୍ ବି ଆବଲ୍ ଟୁ କ୍ରସ୍ ଦିସ୍ ହର୍ଡ଼ଲ୍। ଟ୍ରାଏ କରନ୍ତୁ, ୱିଥ୍ ଲିଟିଲ୍ ପେସେନ୍ସ ଅଛି, ଦେଖନ୍ତୁ ପେସେନ୍ସ ଯେଉଁ ଥାଏ, ଫ୍ୟୁ ଲିଟିଲ୍ ପେସେନ୍ସ ଥାଏ, ଏ ଲିଟିଲ୍ ପେସେନ୍ସ, ଦ ଲିଟିଲ୍ ପେସେନ୍ସ, ଏଠି ୱିଥ୍ ଲିଟିଲ୍ ପେସେନ୍ସ ହେବନି, ଏଠି କ'ଣ ହେବ ନା ଆପଣଙ୍କର, ଏଠି ହେବ ଏ ଲିଟିଲ୍, ଏ ଲିଟିଲ୍ ହେବ ଏଠି କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଦେଖିବା, କ୍ୱେଶ୍ଚନ୍ ନମ୍ବର 18 କ'ଣ କହିଲା, ଦିସ୍ ଇନକମ୍ବେଣ୍ଟ ଲାକ୍ସ ଆନ୍ ଏକ୍ସପେରିଏନ୍ସ ଅଦରୱାଇଜ୍ ହି ଇଜ୍ ୱେଲ୍ କ୍ୱାଲିଫାଏଡ଼। ଟ୍ରାଏ କରନ୍ତୁ କେଉଁ ପାର୍ଟରେ ଟେରିୟର ରହିଛି, ଦିସ୍ ଇନକମ୍ବେଣ୍ଟ ଲାକ୍ସ ଆନ୍ ଏକ୍ସପେରିଏନ୍ସ ଅଦରୱାଇଜ୍ ହି ଇଜ୍ ୱେଲ୍ କ୍ୱାଲିଫାଏଡ଼। ଦେଖନ୍ତୁ ରାଇଟ୍ ଆନ୍ସର୍ ଏଠି କ'ଣ ହେବ, ଦେଖନ୍ତୁ ଏଠି ଯେଉଁ ଅଛି ଆପଣଙ୍କର, ଦିସ୍ ଇନକମ୍ବେଣ୍ଟ ଲାକ୍ସ ଆନ୍ ଏକ୍ସପେରିଏନ୍ସ ଯେଉଁ ଅଛି, ଏଠି କ'ଣ ହେବ କି, ଏନ୍ ଏକ୍ସପେରିଏନ୍ସ ହେବନି, ହେବ ଲାକ୍ସ ଏକ୍ସପେରିଏନ୍ସ, ଏଠି ହେବ ଏନ୍ଟା ଏଠି ଅନ୍ନେସେସରୀ ୟୁଜ୍ ହେଇଛି। ସୋ ନେକ୍ସଟ ଦେଖିବା, କ'ଣ ହେଲା, ଆଜ୍ ଆଇ ୱାଜ୍ ଟୁ ରିଚ୍ ବାଙ୍ଗାଲୋର ଆର୍ଲି ଆଇ ଲେଫ୍ଟ ଇନ୍ ଏରୋପ୍ଲେନ୍ ଇନ୍ଷ୍ଟେଡ଼୍ ଅଫ୍ ଗୋଇଂ ବାଇ ଟ୍ରେନ୍। ଦେଖନ୍ତୁ ଏଇଠି କେଉଁ ପାର୍ଟରେ ଏରର୍ ରହିଛି, ଏଠି
As I was to reach Bangalore early, I left in aeroplane instead of going by train. ट्राए करूँ तो आपन तापर आंसर कहीदेवि देखो जो राइट आंसर आपंकर कौन हम जो इन एरोप्लेन अच्छी ये हम आन एरोप्लेन हम कहीं हूँ कौन ये भावेल नेक्स्ट देखा द फेमस डॉक्टर नारायण इज ओनली अर्थोपेडिस्ट इन आवर विलेज देखो जो है कौन हम राइट आंसर द फेमस डॉक्टर नारायण इज ओनली अर्थोपेडिस्ट इन आवर विलेज कहला गाँव में फेमस डॉक्टर नारायण केवल जो अर्थोपेडिस्ट अच्छा सरी राइट आंसर कौन हम कौटी एरर रही ना ये जो एरर रही कहीदे आपको हम इज द ओनली हम खाली ओनली हेनी ओके नेक्स्ट देखा वन वर्ड्स ऑफ ट्यूशन वे पर्सन हु सर्चेस फॉर एंड कलेक्ट डिस्कार्डेड आइटम जो लोक सर्च करे आ डिस्कार्डेड आइटम को कलेक्ट करे से कौन कह स्कैवेंजर पॉपर ना बेगर ना बैंकक्राफ्ट ट्राए करूँ यार जो राइट आंसर आप सब राइट आंसर कहीदे यार राइट आंसर कौन आप स्कैवेंजर ओके सो नेक्स्ट क्वेश्चन देखा कौन कला द ब्रांच ऑफ जूलॉजी दैट स्टडीज द बिहेवियर ऑफ एनिमल इन देयर नेचुरल हैबिटेट एटा कौन कहते ब्रांच ऑफ जूलॉजी दैट स्टडीज द बिहेवियर ऑफ एनिमल इन देयर नेचुरल हैबिटेट कौन कहते आंथ्रोपोलॉजी ना एथोलॉजी ना एंटोमोलॉजी ना इटियोलॉजी एटा तो आप निश्चय जानी यार आंसर कौन हम ना एथियोलोजीटा को कहते आंथ्रोपोलॉजिस्ट स्टडी अबाउट ह्यूमन बीइंग जानते हैं सो नेक्स्ट देखा फिल्टर फिल इन द ब्लैंक्स रेडी कौन कला आई कैन नॉट पुट डैश विथ दिस इल मैनर्ड पर्सन एनी मोर ट्राए करूँ कौन कला ना आई कैन नॉट पुट डैश विथ दिस इल मैनर्ड पर्सन एनी मोर ऑप्शन दे एसाइड ब्रिज ऑफ ऑन इन सो राइट आंसर कौन हम आपर आई कैन नॉट पुट जो था कहते हैं अफ आई कैन नॉट पुट अफ विथ दिस इल मैनर पर्सन एनी मोर नेक्स्ट देखा 24 कौन दे कि ही इज नॉट कट आउट डेज दिस टेक्निकल जॉब ही इज नॉट कट आउट ऑप्शन नंबर दे अपोन ऑन फॉर बाय ट्राए करा कौन हम ही इज नॉट कट आउट डेज दिस टेक्निकल जॉब ये कौन हम नाठी हम फॉर दिस टेक्निकल जॉब सो लास्ट क्वेश्चन कौन है आई एम वेल वर्स्ड डैश इंग्लिश ऑप्शन दीजिए फॉर इन अबाउट विथ आई एम वेल वर्स्ड डैश इंग्लिश ट्राए करूँ सो ये कौन हम आंसर ना हम आई एम वेल वर्स्ड इन इंग्लिश ओके सो आपंकर 25 रु के स्कोर स्कोर कले मत कमेंट बक्स जनइबे सो ये तो थिला किसी 25 क्वेश्चन फिर मुझे नेक्स्ट या पर अगेन 25 क्वेश्चन आने भी आपको सो थैंक यू फॉर वाचिंग दिस वीडियो।